ଚାରି ଆସୁଛି ସାମୁଦ୍ରିକ ଝଡ଼ ୟସ୍। ଏହା ଏବେ ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ଶେଷ ଖବର ସୁଦ୍ଧା ୟସ୍ ପାରାଦୀପଠାରୁ 490 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ ରହିଛି। ବାଲେଶ୍ୱରଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବର 590 କିଲୋମିଟର ଦୂର ଏବଂ ଦୀଘାଠାରୁ 580 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ ୟସ୍ର ସ୍ଥିତି ରହିଛି। ଘଣ୍ଟା ପ୍ରତି ଏହା 7 କିଲୋମିଟର ବେଗରେ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ସ୍ଥଳଭାଗ ଆଡ଼କୁ ମୁହାଁଉଛି।